ଗୋଟେ ଶିଳ୍ପ ଯେତେବେଳେ ଆସିବ ସେଇଟା ଆକଳନ କରାଯାଏ କି ଇଏ ଶିଳ୍ପ ଏଠି ସ୍ଥାପନ ହେଲେ କେତେ ନିଯୁକ୍ତି ହୋଇପାରିବ। ଶିଳ୍ପ କମ୍ପାନୀ ଯେତେବେଳେ ଆମକୁ ଆପ୍ଲାଏ କରନ୍ତି କି ଶିଳ୍ପ ଏଠି ଓଡ଼ିଶା ସ୍ଥାପନ କରିବାକୁ, ସେ ଲିଖିତ ଆକାର ଦିଅନ୍ତି କେତେ ଚାକିରି ସେମାନେ ସୃଷ୍ଟି କରିପାରିବେ, ସେଇ ଫିଗରଟା ଆମେ ଆପଣଙ୍କୁ ଦେଇଥାଉ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏକକାଳୀନ ତ ଫ୍ୟାକ୍ଟ୍ରି ତିଆରି ହେଇଛନ୍ତି, ପର୍ଯ୍ୟାୟକ୍ରମେ ତିଆରି ହେବ, ତ ପର୍ଯ୍ୟାୟକ୍ରମେ ସେମାନେ ଚାକିରି ନିଅନ୍ତେ। କିନ୍ତୁ ଚାକିରି ଦେବାର ଯେଉଁ ପଲିସିଟା ଅଛି ସରକାରଙ୍କ, କେନ୍ଦ୍ର ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟିତ ଯେଉଁ ପଲିସି ଅଛି, ଯେକୌଣସି ରାଜ୍ୟରେ ଯେକୌଣସି ଶିଳ୍ପ ସ୍ଥାପନ ହେବ, ଡୋମିସିଲ୍ ଅର୍ଥାତ୍ ଓଡ଼ିଶା ଓଡ଼ିଆଙ୍କୁ, ଓଡ଼ିଶାରେ ଯଦି କୌଣସି ଇଣ୍ଡଷ୍ଟ୍ରି ସ୍ଥାପନ ହେବ, ଓଡ଼ିଆ ପିଲାମାନଙ୍କୁ, ଯୁବଯୁବତୀମାନଙ୍କୁ 20% ଚାକିରି ଦେବାକୁ ବାଧ୍ୟ। ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଚିନ୍ତାଧାରା ଏବଂ ଭ୍ରମାତ୍ମକ କଥା, ମାନେ ସତ୍ୟ ଉପରେ ଆଧାରିତ ନୁହଁ। ଗୋଟେ ଶିଳ୍ପ ଯେତେବେଳେ ଆସିବ ସେଇଟା ଆକଳନ କରାଯାଏ କି ଇଏ ଶିଳ୍ପ ଏଠି ସ୍ଥାପନ ହେଲେ କେତେ ନିଯୁକ୍ତି ହୋଇପାରିବ। ଶିଳ୍ପ କମ୍ପାନୀ ଯେତେବେଳେ ଆମକୁ ଆପ୍ଲାଏ କରନ୍ତି କି ଶିଳ୍ପ ଏଠି ଓଡ଼ିଶା ସ୍ଥାପନ କରିବାକୁ, ସେ ଲିଖିତ ଆକାର ଦିଅନ୍ତି କେତେ ଚାକିରି ସେମାନେ ସୃଷ୍ଟି କରିପାରିବେ, ସେଇ ଫିଗରଟା ଆମେ ଆପଣଙ୍କୁ ଦେଇଥାଉ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏକକାଳୀନ ତ ଫ୍ୟାକ୍ଟ୍ରି ତିଆରି ହେଇଛନ୍ତି, ପର୍ଯ୍ୟାୟକ୍ରମେ ତିଆରି ହେବ, ତ ପର୍ଯ୍ୟାୟକ୍ରମେ ସେମାନେ ଚାକିରି ନିଅନ୍ତେ। କିନ୍ତୁ ଚାକିରି ଦେବାର ଯେଉଁ ପଲିସିଟା ଅଛି ସରକାରଙ୍କ, କେନ୍ଦ୍ର ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟିତ ଯେଉଁ ପଲିସି ଅଛି, ଯେକୌଣସି ରାଜ୍ୟରେ ଯେକୌଣସି ଶିଳ୍ପ ସ୍ଥାପନ ହେବ, ଡୋମିସିଲ୍ ଅର୍ଥାତ୍ ଓଡ଼ିଶା ଓଡ଼ିଆଙ୍କୁ, ଓଡ଼ିଶାରେ ଯଦି କୌଣସି ଇଣ୍ଡଷ୍ଟ୍ରି ସ୍ଥାପନ ହେବ, ଓଡ଼ିଆ ପିଲାମାନଙ୍କୁ, ଯୁବଯୁବତୀମାନଙ୍କୁ 20% ଚାକିରି ଦେବାକୁ ବାଧ୍ୟ।